ଆଜି ହେଉଛି 11 ଏପ୍ରିଲ 2026। ଆମର ଏହି ଗଭୀର ଆଲୋଚନାକୁ ସ୍ୱାଗତ। ମାନେ ଟିକେ କଳ୍ପନା କରନ୍ତୁ, ଆମେ ଏକ ବ୍ୟସ୍ତ ଜାତୀୟ ରାଜପଥରେ ଗାଡ଼ି ନେଇ ଯାଉଛେ। ଆଚ୍ଛା। ଆଉ ହଠାତ୍ ଗୋଟେ ସ୍ଥାନୀୟ ଗୁଣ୍ଡା କିମ୍ବା ବାହୁବଳୀ ଆସି ରାସ୍ତା ମଝିରେ ବାଉଁଶ ବାନ୍ଧିଦେଲା। ଆଉ ସେ କହୁଛି ଯେ ଆଗକୁ ଯିବାକୁ ହେଲେ ଆପଣଙ୍କୁ ଡିଜିଟାଲ ମୁଦ୍ରା ବା କ୍ରିପ୍ଟୋ ଆକାରରେ ଟୋଲ୍ ଦେବାକୁ ପଡ଼ିବ। ବାପରେ, ମାନେ ନଦେଲେ କଣ ହବ? ନଦେଲେ ସେ ଗାଡ଼ି ଜାଳିଦେବାର ଧମକ ଦେଉଛି। ଶୁଣିବାକୁ ପୁରା ଗୋଟେ ସିନେମାର ଦୃଶ୍ୟ ଭଳି ଲାଗୁଛି ନା? କିନ୍ତୁ ବର୍ତ୍ତମାନ ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୁଦ୍ର ପଥରେ ଠିକ୍ ଏମିତି କିଛି ହିଁ ଘଟୁଛି। ଏକଦମ ଠିକ କଥା। ତେବେ ଆଜିର ଏହି ବିଶ୍ଳେଷଣରେ ଆମେ ଏହି ବିଶ୍ୱସ୍ତରୀୟ ଭୂ-ରାଜନୈତିକ ସଙ୍କଟ, ଖାସ୍ କରି ମଧ୍ୟପ୍ରାଚ୍ୟର ଯୁଦ୍ଧ କଥା ଆଲୋଚନା କରିବା ଆଉ ଦେଖିବା ଯେ ହଜାର ହଜାର ମାଇଲ ଦୂରରେ ଘଟୁଥିବା ଏହି ଘଟଣା ଆମ ସ୍ଥାନୀୟ ବଜାରରେ କେମିତି ପରିବା ଦର ବଢ଼ାଉଛି। ହଁ, ଆଉ ତା ସହିତ ଏତେ ସବୁ ବିଶ୍ୱସ୍ତରୀୟ ଅଶାନ୍ତି ଭିତରେ ମାନେ ଆମ ନିଜ ରାଜ୍ୟ ଓଡ଼ିଶାର କିଛି ଦୁର୍ଗମ ଅଞ୍ଚଳରେ କିପରି ବିକାଶ ଚାଲିଛି ଆଉ କିଛି ସାମାଜିକ ଓ ସ୍ୱାସ୍ଥ୍ୟଗତ ଘଟଣା ମଧ୍ୟ ଆମେ ସମୀକ୍ଷା କରିବା। ବିଲକୁଲ। ଆମେ ବିଭିନ୍ନ ସୋର୍ସରୁ ତଥ୍ୟ ସଂଗ୍ରହ କରୁଛୁ, ଯାହା ପ୍ରମାଣ କରୁଛି ଯେ ଆନ୍ତର୍ଜାତୀୟ ଘଟଣା ଆଉ ଆମ ଦୈନନ୍ଦିନ ଜୀବନ କେମିତି ପରସ୍ପର ସହ ଯୋଡ଼ି ହୋଇଅଛି। ତେବେ ମଧ୍ୟପ୍ରାଚ୍ୟର ସେହି ସାଂଘାତିକ ସ୍ଥିତିରୁ ହିଁ ଆରମ୍ଭ କରିବା। ନିଶ୍ଚୟ। ସୋର୍ସଗୁଡ଼ିକ ଅନୁଯାୟୀ ଲେବାନନରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ ବା ବିମାନ ଆକ୍ରମଣ ଯୋଗୁଁ ପ୍ରାୟ 300ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। ଏହା ବହୁତ ଦୁଃଖଦ। ଆଉ ଅନେକ ଲୋକ ଏବେ ବି କୋଠାବାଡ଼ିର ଭଗ୍ନାବଶେଷ ତଳେ ଚାପି ହୋଇ ରହିଛନ୍ତି। ସବୁଠୁ ବଡ଼ କଥା ହେଲା, ଏହି ଆକ୍ରମଣରେ ହିଜବୁଲ୍ଲା ମୁଖ୍ୟଙ୍କ ବ୍ୟକ୍ତିଗତ ସଚିବ ମଧ୍ୟ ନିହତ ହୋଇଛନ୍ତି। କିନ୍ତୁ ଆଉ ଗୋଟେ ଖବର ମୋତେ ପୁରା ଆଶ୍ଚର୍ଯ୍ୟ କରିଦେଲା। କେଉଁ ଖବରଟା? କୁଏତ୍ର ପୋର୍ଟ ଅଫ୍ ସୁଏବା ପାଖରେ ଥିବା ଆମେରିକୀ ସାମରିକ ଘାଟି ଉପରେ ଇରାନ ଏକ ଡ୍ରୋନ୍ ଆକ୍ରମଣ କରିଛି। ଆଉ ଏଥିରେ 6 ଜଣ ଆମେରିକୀ ସୈନ୍ୟ ନିହତ ହୋଇଛନ୍ତି ଏବଂ 20 ଜଣ ଆହତ ହୋଇଛନ୍ତି। ହଁ, ସେଇଟା ଗୋଟେ ବହୁତ ବଡ଼ ଘଟଣା। ମୋର ଦ୍ୱନ୍ଦ୍ୱ ହେଉଛି କି ଆମେରିକା ଭଳି ଏକ ମହାଶକ୍ତିର ଡିଫେନ୍ସ ଏତେ ଦୁର୍ବଳ କେମିତି ହେଲା? ସେମାନଙ୍କର ରାଡାର ସିଷ୍ଟମ ତ ସବୁଠୁ ଆଡଭାନ୍ସଡ। ପେଣ୍ଟାଗନ କହୁଛି ଖାଲି ଗୋଟିଏ ଡ୍ରୋନ୍ ଆସିଥିଲା। ଆଉ ସେଠି ଥିବା ସୈନିକମାନେ କହୁଛନ୍ତି ସେମାନଙ୍କ ପାଖରେ କୌଣସି ଆଲାର୍ମ ବାଜି ନଥିଲା। ଏକଦମ। ସେମାନେ ଆଦୌ ପ୍ରସ୍ତୁତ ନଥିଲେ। ଏତେ ଟଙ୍କା ଖର୍ଚ୍ଚ କରି କ'ଣ ଲାଭ ଯଦି ଗୋଟେ ଛୋଟ ଡ୍ରୋନ୍ ସୁରକ୍ଷା ବଳୟ ଭାଙ୍ଗିଦେଲା? ହଁ, ପ୍ରକୃତରେ ଏଠାରେ ହିଁ ଆଧୁନିକ ଯୁଦ୍ଧର ଦୁର୍ବଳତା ଲୁଚି ରହିଛି। ମାନେ ଆମେ ଯେତେବେଳେ ରାଡାର କଥା ଭାବୁ, ଆମକୁ ଲାଗେ ଯେ ସେଟା ଆକାଶରେ ସବୁ କିଛି ଦେଖିପାରିବ। ହଁ, ସାଧାରଣତଃ ଆମେ ସେୟା ହିଁ ଭାବୁ। କିନ୍ତୁ ପାରମ୍ପରିକ ରାଡାରଗୁଡ଼ିକ ବଡ଼ ବଡ଼ ଯୁଦ୍ଧ ବିମାନ କିମ୍ବା ବହୁତ ସ୍ପିଡରେ ଆସୁଥିବା ବ୍ୟାଲିଷ୍ଟିକ୍ ମିସାଇଲ ଧରିବା ପାଇଁ ଡିଜାଇନ ହୋଇଛି। ଏଇ ଯୋଉ ନୂଆ ଡ୍ରୋନ୍ଗୁଡ଼ିକ ଆସୁଛି ନା, ସେଗୁଡ଼ିକ ଆକାରରେ ବହୁତ ଛୋଟ। ଆଚ୍ଛା। ଆଉ ସେଗୁଡ଼ିକ ଖୁବ୍ ତଳେ ଉଡ଼ାନ ଭରନ୍ତି। ଅନେକ ସମୟରେ ଏଥିରେ ଫାଇବର ଗ୍ଲାସ୍ କିମ୍ବା ପ୍ଲାଷ୍ଟିକ୍ ବ୍ୟବହାର କରାଯାଏ। ତେଣୁ ରାଡାରରେ ସେଗୁଡ଼ିକୁ ଶୋ କରେନି। ଓହୋ, ମେଟାଲ ନଥିବାରୁ ଧରା ପଡ଼େନି? ଏକଦମ। ସେଥିପାଇଁ କୋଟି କୋଟି ଟଙ୍କାର ସିଷ୍ଟମ ଥିଲେ ବି ଏକ ଶସ୍ତା ଡ୍ରୋନ୍ ଚକମା ଦେଇଦେଉଛି। ଆଉ ଏଇଟା ଖାଲି ଦୁଇଟି ଅଲଗା ଘଟଣା ନୁହେଁ। ଲେବନାନରେ ଇସ୍ରାଏଲର ଆକ୍ରମଣ ଏବଂ କୁଏତରେ ଆମେରିକା ଉପରେ ଆକ୍ରମଣ, ଏସବୁ ମିଶି 2026 ଇରାନ ଯୁଦ୍ଧର ରୂପ ନେଇ ସାରିଲାଣି। ପୁରା ମଧ୍ୟପ୍ରାଚ୍ୟ ଅସ୍ଥିର ହୋଇଗଲାଣି। କିନ୍ତୁ ଆମେ ଯୋଉ ରାସ୍ତା ଅବରୋଧ କଥା ଆରମ୍ଭରୁ କହୁଥିଲୁ, ସେଇଟା ଖାଲି ସ୍ଥଳଭାଗରେ ସୀମିତ ନାହିଁ। ମୁଁ ପଢ଼ୁଥିଲି ହର୍ମୁଜ ପ୍ରଣାଳୀ କିମ୍ବା ଷ୍ଟ୍ରେଟ୍ ଅଫ୍ ହର୍ମୁଜ ବିଷୟରେ। ହଁ, ସେଇଟା ବିଶ୍ୱ ଅର୍ଥନୀତିର ହୃତ୍ପିଣ୍ଡ ଆମେ କହିପାରିବା। ବିଲକୁଲ। ସେଇ ରାସ୍ତା ଦେଇ ବିଶ୍ୱର ପ୍ରାୟ 20% ତୈଳ ଆଉ 25% ଏଲ୍ଏନ୍ଜି ବା ଗ୍ୟାସ୍ ଯୋଗାଣ ହୋଇଥାଏ। କିନ୍ତୁ ଏବେ ଇରାନ ତାକୁ ଗୋଟେ ଟୋଲ୍ ବୁଥ୍ ବନେଇ ଦେଇଛି। ମାନେ ସେମାନେ ତାକୁ ଟେକ୍ନିକାଲ କରିଡୋର କହୁଛନ୍ତି। ହଁ, ସୂଚନା ଅନୁଯାୟୀ ମାର୍ଚ୍ଚ 31ରେ ଇରାନ ସଂସଦ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ମ୍ୟାନେଜମେଣ୍ଟ ପ୍ଲାନ୍ ପାସ୍ କରିଛି। ଏବେ ପ୍ରତି ଜାହାଜକୁ ସେଠୁ ଯିବାକୁ ହେଲେ $1 ମିଲିୟନ ସୁରକ୍ଷା ଟିକସ ଦେବାକୁ ପଡୁଛି। ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା ହେଲା, ସେମାନେ ଡଲାର ନେଉନାହାନ୍ତି ନା? ଏକ୍ଜାକ୍ଟଲି। ସେମାନେ ଖାଲି ବିଟକଏନ୍ କିମ୍ବା ଚାଇନିଜ ୟୁଆନ୍ ମାଗୁଛନ୍ତି। ଟଙ୍କା ନଦେଲେ ସମୁଦ୍ରରେ ମାହାମ-3 ଆଉ ମାହାମ-7 ନାମକ ମାଇନ ବିଛାଇ ଦେଇଛନ୍ତି। ଆଗରୁ ସେଠି ଦିନକୁ 138ଟି ଜାହାଜ ଯାଉଥିଲା, ଏବେ ତାହା କମିକି ସିଙ୍ଗଲ ଡିଜିଟକୁ ଆସିଗଲାଣି। ହଁ, ଆନ୍ତର୍ଜାତୀୟ ସମ୍ପର୍କର ଭାଷାରେ ଆମେ ଏହାକୁ ସାର୍ବଭୌମତ୍ୱର ଅସ୍ତ୍ରଶସ୍ତ୍ରୀକରଣ ବା ୱେପନାଇଜେସନ ଅଫ୍ ସଭରେନିଟି କହିପାରିବା। ଆଚ୍ଛା,
ତ ଏଇଟା ଏମିତି କାହିଁକି କରୁଛନ୍ତି ସେମାନେ? କ୍ରିପ୍ଟୋ କାହିଁକି? କାରଣ ଯଦି କାରବାର ଆମେରିକୀୟ ଡଲାରରେ ହେବ, ତେବେ ତାହା ସ୍ୱିଫ୍ଟ SWIFT ବ୍ୟବସ୍ଥା ଦେଇଯିବ, ଆଉ ସ୍ୱିଫ୍ଟ ଉପରେ ଆମେରିକାର ନିୟନ୍ତ୍ରଣ ଅଛି। ଆମେରିକା ଚାହିଁଲେ ସେହି ଟଙ୍କା ବ୍ଲକ୍ କରିଦେଇପାରିବ। ଓହୋ, ତେଣୁ ବିଟକଏନ୍ ବା ୟୁଆନ୍ ନେଲେ ଆମେରିକା କିଛି କରିପାରିବନି? ବିଲକୁଲ। ଆଉ ସେ ଯେଉଁ ମାଇନ୍ ବିଛେଇଛନ୍ତି ନା, ତାହା ମୁଖ୍ୟତଃ ଭୟ ସୃଷ୍ଟି କରିବା ପାଇଁ। ମାନେ ଜାହାଜ ବାଣିଜ୍ୟ ପୁରା ଇନ୍ସ୍ୟୁରାନ୍ସ ଉପରେ ନିର୍ଭରଶୀଳ। ମାଇନ୍ ପଡ଼ିଛି ଶୁଣିଲେ ଇନ୍ସ୍ୟୁରାନ୍ସ କମ୍ପାନୀ ଯୁଦ୍ଧକାଳୀନ ବୀମା ପ୍ରତ୍ୟାହାର କରିନେବେ। ଆଉ ବୀମା ନଥିଲେ କେହି ବି ସେ ରାସ୍ତାରେ ଜାହାଜ ନେବାକୁ ସାହସ କରିବେନି। ଠିକ୍ କହିଲେ। ହେଲେ ଆଉ ଗୋଟେ କଥା ବି ଅଛି, ଏହି ଅସ୍ଥିରତା ଭିତରେ ବି କିଛି ଲୋକ ଫାଇଦାରେ ଅଛନ୍ତି, ଯେମିତିକି ଏକ୍ସନ୍ ମୋବିଲ୍ ଆଉ ଛେଭରନ୍ କମ୍ପାନୀ। ସତରେ? ସେମାନେ କେମିତି ଫାଇଦାରେ? ତେଲ ବେପାର ତ ବନ୍ଦ ହେବା କଥା। କାରଣ ଏ କମ୍ପାନୀମାନେ ମଧ୍ୟପ୍ରାଚ୍ୟ ଉପରେ ବେଶୀ ନିର୍ଭରଶୀଳ ନୁହନ୍ତି। ସେମାନେ ଆମେରିକାର ପର୍ମିଆନ୍ ବେସିନ୍ ଏବଂ ବ୍ରାଜିଲରୁ ତେଲ ବାହାର କରୁଛନ୍ତି। ତେଣୁ ବଜାରରେ ତେଲର ଅଭାବ ହେଲେ ସେମାନେ ନିଜ ତେଲକୁ ବହୁତ ଚଢ଼ା ଦାମରେ ବିକିପାରୁଛନ୍ତି। ବାପରେ, ବଡ଼ ଲୋକଙ୍କ ଖେଳ ହିଁ ଅଲଗା। କିନ୍ତୁ ଏହାର ପ୍ରଭାବ ଆମ ଖାଉଟିଙ୍କ ଉପରେ ପଡୁଛି ନା? ଆମ ଭାରତୀୟ ଅର୍ଥନୀତି, ବିଶେଷ କରି ଆମ ଓଡ଼ିଶାର ଚାଷୀମାନେ ବି ଏଥିରୁ ବାଦ୍ ପଡ଼ିନାହାନ୍ତି। ବିଶ୍ୱ ବ୍ୟାଙ୍କର ରିପୋର୍ଟ କହୁଛେ ଯେ 2026-27 ଆର୍ଥିକ ବର୍ଷରେ ଭାରତର ଅଭିବୃଦ୍ଧି ହାର ଖସି ଆସି 6.6%ରେ ପହଞ୍ଚିବ। ହଁ, ଏହା ଏକ ଚିନ୍ତାର ବିଷୟ। ଖାଲି ପେଟ୍ରୋଲ ଦର ନୁହେଁ, ମୁଁ ପଢ଼ୁଥିଲି ଯେ ୟୁରିଆ ରପ୍ତାନି 30% କମିଯାଇଛି ଆଉ ସାର ଦର ପ୍ରାୟ 60% ବଢ଼ିଲାଣି। ସୋର୍ସରେ ଏହାକୁ ଏକ ନୂଆ ଶବ୍ଦ ଦିଆଯାଇଛି, ଆଗ୍ଫ୍ଲେସନ୍ ବା କୃଷିଜାତ ମୁଦ୍ରାସ୍ଫୀତି। ସରକାର GST କମାଉଛନ୍ତି ସତ, କିନ୍ତୁ ସରକାରଙ୍କ ଉପରେ ସବସିଡି ବୋଝ ତ ବଢ଼ିବ ନା। ଏକଦମ। ଏଠି ମୋର ଗୋଟେ ପ୍ରଶ୍ନ ଅଛି। ଅନ୍ୟ କିଛି ସୋର୍ସରୁ ଆମେ ଦେଖିଲେ ଯେ ଡୋନାଲ୍ଡ ଟ୍ରମ୍ପ ଇରାନକୁ ଟୋଲ୍ ଆଦାୟ ନ କରିବାକୁ ଚେତାବନୀ ଦେଇଛନ୍ତି। ଆଉ ଜାପାନ ବି ନିଜର ଜରୁରୀକାଳୀନ ତୈଳ ଭଣ୍ଡାରରୁ ଅଧିକ ତୈଳ ଛାଡ଼ିବ ବୋଲି କହିଛି। ଏଥିରେ କ'ଣ ମାର୍କେଟ ଟିକେ ସ୍ଥିର ହବନି? ମୁଁ କହିବି ଏହା କେବଳ ଗୋଟେ ବ୍ୟାଣ୍ଡେଡ୍ ବଢ଼ିଆ। ପ୍ରଥମେ ଆମକୁ ବୁଝିବାକୁ ହେବ ଯେ ଏହି ଆଗ୍ଫ୍ଲେସନ୍ କାହିଁକି ହେଉଛି। ୟୁରିଆ ସାର ତିଆରି ପାଇଁ LNG ବା ପ୍ରାକୃତିକ ଗ୍ୟାସ୍ ଦରକାର। ଆଚ୍ଛା। ଆଉ ଯେତେବେଳେ ହର୍ମୁଜ ରାସ୍ତା ବନ୍ଦ ହେଉଛି, ଗ୍ୟାସ୍ ଆସିପାରୁନି, ତ ସାର ଉତ୍ପାଦନ ଖର୍ଚ୍ଚ ବଢ଼ିଯାଉଛି, ଚାଷୀମାନଙ୍କୁ ମହଙ୍ଗା ସାର କିଣିବାକୁ ପଡ଼ୁଛି, ଯାହା ଫଳରେ ପନିପରିବା ଦର ବଢ଼ୁଛି। ଆଉ ଆପଣ ଯେଉଁ ଟ୍ରମ୍ପଙ୍କ ଚେତାବନୀ କଥା କହିଲେ, ସେଟା ତ ଖାଲି ରାଜନୀତିକ କଥା। ଆମେ କାହାର ପକ୍ଷ ନେବାନି, କିନ୍ତୁ ରିପୋର୍ଟ ଅନୁସାରେ ଇରାନ ତାହା ଶୁଣୁନାହିଁ। ଆଉ ଜାପାନର ତୈଳ ଛାଡ଼ିବା କଥାଟା? ଜାପାନ ନିଜ ଭଣ୍ଡାରରୁ ଯେତେ ତେଲ ଛାଡ଼ିଲେ ବି ତାହା ହର୍ମୁଜ ଦେଇ ଆସୁଥିବା କୋଟି କୋଟି ବ୍ୟାରେଲ ତୁଳନାରେ ସମୁଦ୍ରକୁ ସଂଖ୍ୟେ ପାଣି ଭଳି। ଯେପର୍ଯ୍ୟନ୍ତ ସେହି ମୁଖ୍ୟ ରାସ୍ତା କ୍ଲିୟର ନ ହୋଇଛି, ସେ ପର୍ଯ୍ୟନ୍ତ ଏହି ମହଙ୍ଗା ମାଡ଼ରୁ ରକ୍ଷା ମିଳିବନି। ବାପରେ, ମାନେ ଏହି ବିଶ୍ୱସ୍ତରୀୟ ସମସ୍ୟା ଆମ ପିଛା ଛାଡ଼ିବନି। ତେବେ ଏହି ଆନ୍ତର୍ଜାତିକ ଖବରରୁ ଟିକେ ବ୍ରେକ୍ ନେବା ଆଉ ଆମ ନିଜ ମାଟି କଥା ଦେଖିବା। ନିଶ୍ଚୟ। ଆମ ଓଡ଼ିଶାରେ କ'ଣ ଚାଲିଛି ଦେଖିବା। ବିଶ୍ୱରେ ଏତେ ଅଶାନ୍ତି ଥାଇ ବି ଆମ ଓଡ଼ିଶାର ଗାଁ ଗହଳିରେ ବିକାଶର ଏକ ସୁନ୍ଦର ଚିତ୍ର ଦେଖିବାକୁ ମିଳୁଛି। ମୁଁ ଗୋଟେ ରିପୋର୍ଟ ଦେଖୁଥିଲି କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ବ୍ଲକ ବିଷୟରେ। ସେଠି ନିୟମଗିରି ପାହାଡ଼ ତଳେ ଥିବା ଗୋଟେ ଅତ୍ୟନ୍ତ ଦୁର୍ଗମ କୁଟିଆକାନ୍ଦ ଗାଁ ଅଛି, ଫୁଲୁଡୁମେର। ହଁ, ସେଇ ଅଞ୍ଚଳର ବହୁତ ଦୁର୍ଗମ। ଆଉ ସେଠି ଏବେ PM ଜନମନ ଯୋଜନାରେ ନୂଆ କଲୋନୀ ହୋଇଛି। ଭାବନ୍ତୁ, ଯେଉଁଠି ଲୋକ ଚାଲିକି ଯାଇପାରୁନଥିଲେ, ଆଜି ସେଠି 24 ଘଣ୍ଟିଆ ପାଣି, ପକ୍କା ରାସ୍ତା ଆଉ ଶୌଚାଳୟ ସୁବିଧା ପହଞ୍ଚିଗଲାଣି। ସତରେ ଏହା ଏକ ବହୁତ ସକାରାତ୍ମକ ଖବର। PM ଜନ୍ମନ ଖାସ୍ କରି PVTG ବା ଦୁର୍ବଳ ଜନଜାତି ଗୋଷ୍ଠୀଙ୍କ ପାଇଁ। ଏତେ ଦୁର୍ଗମ ଜାଗାରେ ଇଞ୍ଜିନିୟରିଂ କାମ କରିବା ବହୁତ କଷ୍ଟ, କିନ୍ତୁ ଏହା ସେମାନଙ୍କୁ ମୁଖ୍ୟ ସ୍ରୋତ ସହ ଯୋଡୁଛି। ଖାଲି ଭିତ୍ତିଭୂମି ନୁହେଁ, ଶିକ୍ଷା କ୍ଷେତ୍ରରେ ବି ଅନେକ ନୂଆ ପଦକ୍ଷେପ ନିଆଯାଉଛି। ଯେମିତିକି ସମ୍ବଲପୁରର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ ଆସ ବହିଟିଏ କିଣିବା ଅଭିଯାନ ଆରମ୍ଭ ହୋଇଛି ପିଲାଙ୍କ ପଢ଼ିବା ଅଭ୍ୟାସ ବଢ଼ାଇବା ପାଇଁ। ବାଃ, ଏଇଟା ଗୋଟେ ଭଲ ପ୍ରୟାସ। ଆଉ କନ୍ଧମାଳର ଫିରିଙ୍ଗିଆରେ ପ୍ରଧାନ ଶିକ୍ଷୟିତ୍ରୀ ସୁସ୍ମିତା ପାତ୍ରଙ୍କ ନେତୃତ୍ୱରେ ଗୋଟେ ଶିକ୍ଷା ସଚେତନତା ରଥ ବୁଲୁଛି। ଲୋକେ ତାକୁ ପୂଜାର୍ଚ୍ଚନା କରି ସ୍ୱାଗତ କରୁଛନ୍ତି। ଆଉ ବରଗଡ଼ରେ ଦେଖିଲେ ରେଡିଏନ୍ସ ଇନଷ୍ଟିଚ୍ୟୁଟର 11ତମ ପ୍ରତିଷ୍ଠା ଦିବସ ୟୁଫୋରିଆ 2026 ପାଳିତ ହେଉଛି। ଗୋଟିଏ ପଟେ ଯୁଦ୍ଧ, ଅନ୍ୟପଟେ ଉତ୍ସବ ଆଉ ଶିକ୍ଷା। ମାନେ ଏହାକୁ ହିଁ ମାନବ ସମାଜର ରେଜିଲିଏନ୍ସ କୁହାଯାଏ। ଦୁନିଆରେ ଯାହା ବି ହଉ, ସାଧାରଣ ନାଗରିକ ନିଜର ମୌଳିକ ସୁବିଧା ଓ ପିଲାଙ୍କ ଭବିଷ୍ୟତ ଉପରେ ଫୋକସ୍ କରୁଛେ।
କିନ୍ତୁ ସବୁକିଛି ଯେ ଭଲ ଚାଲିଛେ ସେମିତି ବି ନୁହେଁ। ଆମେ ଭିତ୍ତିଭୂମି ତ ବନେଇ ଦଉଛେ, କିନ୍ତୁ ଆମ ସାମାଜିକ ଓ ମାନସିକ ସ୍ଥିତି କେଉଁଆଡ଼େ ଯାଉଛି ତାହା ଦେଖିଲେ ଭୟ ଲାଗୁଛି। ଆଜିର ଗୋଟେ ଖବର ମୋଟେ ପୁରା ସ୍ତବ୍ଧ କରିଦେଲା। କଣ ହେଇଛି? ଚାମୁଣ୍ଡା ଗାଁରେ ଅଷ୍ଟଦଣ୍ଡଯାତ୍ରା ଚାଲିଥିଲା। ସେଠି ଗଣେଶ ଏବଂ ତାଙ୍କ ପତ୍ନୀ ବିଦ୍ୟାବତୀଙ୍କର ଘରକୁ ତାଙ୍କର ଛୋଟା ନିଷ୍ପାପ ଭାଣିଜୀ ଆସିଥିଲା। ଆଉ ମାମି ଅର୍ଥାତ୍ ବିଦ୍ୟାବତୀ ସେହି ଛୁଆଟିକୁ ହତ୍ୟା କରିଦେଲେ। ଆରେ ବାପରେ! କିନ୍ତୁ କାହିଁକି? କାରଣଟା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ରାତିରେ ଛୁଆଟି ଭୋକରେ କାନ୍ଦିଲା, ଆଉ ସେଥିପାଇଁ ବିଦ୍ୟାବତୀଙ୍କର ନିଦ ଭାଙ୍ଗିଗଲା। ବାସ୍ ସେହି ରାଗରେ ସେ ଛୁଆଟିର ବେକ ଚିପି ମାରିଦେଲେ। ମୁଁ ଭାବୁଛି ଆମେ ଟେକ୍ନୋଲୋଜିରେ ଏତେ ଆଗେଇ ଗଲେଣି, କିନ୍ତୁ ନିଜ ରାଗ ଉପରେ ଟିକେ ନିୟନ୍ତ୍ରଣ ନାହିଁ। ଆମ ମୂଲ୍ୟବୋଧ କୁଆଡ଼େ ଗଲା? ସତରେ ଏହା ଅତ୍ୟନ୍ତ ହୃଦୟ ବିଦାରକ। ମାନେ ଏହି ଘଟଣା ପ୍ରମାଣ କରୁଛି ଯେ ଆମ ଭିତରେ କେତେ ମାନସିକ ଅସ୍ଥିରତା ଭରି ରହିଛି। ଆଧୁନିକ ଜୀବନଶୈଳୀ ଆଉ ଅବସାଦ ମଣିଷର ବିଚାର ଶକ୍ତିକୁ ନଷ୍ଟ କରିଦେଉଛି। ଖାଲି ରାସ୍ତା ବନେଇଦେଲେ ସମାଜର ବିକାଶ ହବନି, ମାନସିକ ସ୍ୱାସ୍ଥ୍ୟ ଉପରେ ବି ଧ୍ୟାନ ଦେବାକୁ ପଡ଼ିବ। ଏକଦମ ଠିକ୍ କଥା। ଆଉ ଖାଲି ମାନସିକ ସ୍ୱାସ୍ଥ୍ୟ ନୁହେଁ, ଶାରୀରିକ ସ୍ୱାସ୍ଥ୍ୟ ଉପରେ ବି କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ସୋର୍ସରେ ଅଛି। ଉତ୍କଳ ହସ୍ପିଟାଲର ଡାକ୍ତର ସଞ୍ଜୟ କୁମାର ମିଶ୍ର ସର୍ଭାଇକଲ କ୍ୟାନ୍ସର ଉପରେ ସୂଚନା ଦେଇଛନ୍ତି। ହଁ, ସେ ରୋଗଟା ଏବେ ବହୁତ ଦେଖାଯାଉଛି। ସେ କଣ କହୁଛନ୍ତି? ସେ କହୁଛନ୍ତି ଯେ ଏହା ମୁଖ୍ୟତଃ HPV ସଂକ୍ରମଣ ଯୋଗୁଁ ହୁଏ। ତାଛଡ଼ା ଧୂମ୍ରପାନ କଲେ କିମ୍ବା ଇମ୍ୟୁନିଟି କମ୍ ଥିଲେ ଏହାର ରିସ୍କ ବଢ଼ିଯାଏ। ସଠିକ୍ ସମୟରେ ଟିକା ନେଲେ ଏହାକୁ ରୋକିହେବ। ଆଉ ଗୋଟେ ହେଲ୍ଥ ଇସ୍ୟୁ ଉପରେ ଡାକ୍ତର ସୁସ୍ମିତା ସାହୁ ପରାମର୍ଶ ଦେଇଛନ୍ତି IVF ବିଷୟରେ। ଆଚ୍ଛା, IVFକୁ ନେଇ କଣ ସମସ୍ୟା? ଅନେକ ଦମ୍ପତି ଚାହାନ୍ତି ଯେ IVF ବେଳେ ଡାକ୍ତର ଏକା ସାଙ୍ଗରେ 2-3ଟି ଭ୍ରୂଣ ପକାନ୍ତୁ, ଯାହାଫଳରେ ଜାଳା ପିଲା ହେବାର ଚାନ୍ସ ବଢ଼ିବ। କିନ୍ତୁ ଡାକ୍ତର ସାହୁ କହୁଛନ୍ତି ଏହା ବହୁତ ରିସ୍କି। ନିଶ୍ଚିତ ଭାବରେ ଏକାଧିକ ଭ୍ରୂଣ ରହିଲେ ମା ଏବଂ ଶିଶୁ ଉଭୟଙ୍କ ଉପରେ ଚାପ ପଡ଼ିବ। ଅନେକ ସମୟରେ ସମୟ ପୂର୍ବରୁ ପ୍ରସବ ହେବାର ଆଶଙ୍କା ଥାଏ ବା ଛୁଆର ଓଜନ କମ୍ ରହେ। ହଁ, ତେଣୁ ଜ୍ଞାନ କୌଶଳର ବ୍ୟବହାର କରିବା ଉଚିତ, ହେଲେ ସଠିକ୍ ପରାମର୍ଶ ନେଇ। ତେବେ ଆଜିର ଏହି ଆଲୋଚନାରୁ ଆମେ ବହୁତ କିଛି ଦେଖିଲେ। ମଧ୍ୟପ୍ରାଚ୍ୟର ଯୁଦ୍ଧ ଆଉ ଇରାନର ସମୁଦ୍ର ଟୋଲଗେଟ୍ ଠାରୁ ଆରମ୍ଭ କରି ତାହା କେମିତି ଆମ ୟୁରିଆ ଆଉ ପରିବା ଦର ବଢ଼ାଉଛି ତାହା ଜାଣିଲେ। ଆଉ ତା ସହିତ ଓଡ଼ିଶାରେ ନିୟମଗିରିରୁ ନେଇ ଶିକ୍ଷା ସଚେତନତା ପର୍ଯ୍ୟନ୍ତ ଆମେ ଯେଉଁ ଉନ୍ନତି ଦେଖିଲେ ତାହା ବେଶ୍ ଆଶାଜନକ। ହଁ, ଆଉ ସାମାଜିକ ଓ ସ୍ୱାସ୍ଥ୍ୟ ସଚେତନତାର ଗୁରୁତ୍ୱ ମଧ୍ୟ ଆଲୋଚନା କଲେ। ସବୁକିଛି ପରସ୍ପର ସହ କେମିତି ଯୋଡ଼ି ହୋଇ ରହିଛି ତାହା ସ୍ପଷ୍ଟ ହୋଇଗଲା। ଏକଦମ। ଆମେ କେହି ବି ବିଶ୍ୱବ୍ୟାପୀ ଘଟଣାଠାରୁ ଅଲଗା ହୋଇ ରହିପାରିବା ନାହିଁ। ଆନ୍ତର୍ଜାତିକ ବଜାରରେ ତେଲ ଦର ବଢ଼ିଲେ ଆମ ଗାଁରେ ସାର ଦର ବଢ଼ିବ ହିଁ ବଢ଼ିବ। ସତ କଥା। ତେବେ ଏହି ଆଲୋଚନାକୁ ଏଠି ସମାପ୍ତ କରିବା ପୂର୍ବରୁ ମୁଁ ଗୋଟେ ଚିନ୍ତାଜନକ ପ୍ରଶ୍ନ ଛାଡ଼ି ଯାଉଛି। କହନ୍ତୁ। ଆଜି ଆମେ ଦେଖିଲେ ଯେ ହର୍ମୁଜ ପ୍ରଣାଳୀରେ ଇରାନ କେମିତି ଆଇନ କରି କ୍ରିପ୍ଟୋ ମାଧ୍ୟମରେ ଟୋଲ୍ ଆଦାୟ କରୁଛି। ଟିକେ ଭାବନ୍ତୁ ତ, ଯଦି କୌଣସି ଦେଶ ବଳପୂର୍ବକ ଆନ୍ତର୍ଜାତୀୟ ଜଳପଥକୁ ଅବରୋଧ କରି ଡିଜିଟାଲ ଟ୍ୟାକ୍ସ ଆଦାୟ କରିପାରୁଛି, ତେବେ ଭବିଷ୍ୟତରେ ଫ୍ରି ଟ୍ରେଡ୍ ବା ମୁକ୍ତ ବାଣିଜ୍ୟ ବୋଲି କିଛି ରହିବ କି? ଏହା ବହୁତ ବଡ଼ ପ୍ରଶ୍ନ। ଆମେ କ'ଣ ଏମିତି ଏକ ଯୁଗରେ ପହଞ୍ଚିଗଲେଣି ଯେଉଁଠି ଜାତିସଂଘର ଆଇନ କାମ କରିବନି, ବରଂ ସମୁଦ୍ରର ଗୁଣ୍ଡାମାନଙ୍କର ଡିଜିଟାଲ ୱାଲେଟ୍ ହିଁ ବାଣିଜ୍ୟର ଭବିଷ୍ୟତ ସ୍ଥିର କରିବ? ଏହା କ'ଣ ଆଗାମୀ ଦିନରେ ବିଶ୍ୱ ଅର୍ଥନୀତି ପାଇଁ ଏକ ଭୟଙ୍କର ବିପଦ ନୁହେଁ ତ? ଏହା ଉପରେ ନିଶ୍ଚୟ ବିଚାର କରିବେ। ଆମ ସହ ଏହି ଆଲୋଚନାରେ ଯୋଡ଼ି ହୋଇଥିବାରୁ ବହୁତ ବହୁତ ଧନ୍ୟବାଦ।